ଧାନ ବିକ୍ରି କରି ନପାରିବା ଯୋଗୁଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କହି ବିଫଳ ହେବା ପରେ ଚାଷୀମାନେ ଅନୁଗୁଳ ଜିଲ୍ଲା କଣିହା ବ୍ଲକ କକୁଡ଼ିଆ ସେବା ସମବାୟ କାର୍ଯ୍ୟାଳୟରେ 6 ଦିନ ହେଲା ତାଲା ପକାଇଛନ୍ତି। ଏନେଇ କଣିହା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମିତିର ବଡ଼ଗୁଣ୍ଡୁରୀ କକୁଡ଼ିଆ ସନ୍ତରାବନ୍ଧ ବାଲିପଟା ଗ୍ରାମର ପଞ୍ଜୀକୃତ ଚାଷୀମାନେ କକୁଡ଼ିଆ ସମିତି କାର୍ଯ୍ୟାଳୟଠାରେ ପହଞ୍ଚି ସମିତିରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାଗିରଥୀ ସାହୁ ଆମ ଛେଣ୍ଡିପଦା ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଭାଗିରଥୀ, ଲୋକଙ୍କ ସମସ୍ୟା କ'ଣ? କାହିଁକି ସେମାନେ ସମବାୟ ସମିତିରେ ତାଲା ପକାଇଛନ୍ତି 6 ଦିନ ହେଲା? କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି? କ'ଣ ପ୍ରତିଶ୍ରୁତି ମିଳିଥିଲା, କାହିଁକି ପୂରଣ ହୋଇନି? କାକୁଡ଼ିଆ ସମବାୟ ସମିତି ସେଠି ଅଛୁ ଏବଂ ଚାଷୀମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି କି ଧାନ ବିକ୍ରି ହେବ, କେତେବେଳେ ଟୋକନ କଥା କୁହାଯାଉଛି ତ କେତେବେଳେ ମାସ୍କ କଥା କୁହାଯାଉଛି ଏବଂ ବିଭିନ୍ନ ପ୍ରକାର ଚାଷୀଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ଭାବରେ ଉଠି ପାରୁନି, ଯାହା ଚାଷୀମାନଙ୍କର ଅଭିଯୋଗ ରହିଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଏଠି ଯେଉଁ ଚାଷୀ ଅଛନ୍ତି, ଦେଖନ୍ତୁ ଚାଷୀମାନଙ୍କର ଧାନ ରହିଛି ଏବଂ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ସେମାନେ ବାରମ୍ବାର ଏଠି ଅଭିଯୋଗ କଲେ, ଅଭିଯୋଗ ପରେ ପ୍ରଶାସନ କୌଣସି ପ୍ରକାର ନ ଶୁଣିବା ପରେ 6 ଦିନ ହେବ ଏଠି ଯେଉଁ ସମବାୟ ସମିତି ରହିଛି ତାହା ତାଲା ପକାଇଛନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖୁଛି ଏବଂ ଚାଷୀମାନଙ୍କର କେତେ ଦିନ ହେଲାଣି ଏବଂ ଆଜ୍ଞା କ'ଣ କହିବେ, ଏଠି କେତେ ଦିନ ହେଲାଣି ତାଲା ପକାଇଛନ୍ତି ଏବଂ କେତେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ଆଉ ପ୍ରଶାସନ ପକ୍ଷରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି? ଆଜ୍ଞା, ଏଠି ଦୀର୍ଘ 1 ମାସ ହବ ମଣ୍ଡି ଚାଲୁନାହିଁ କି ଏ ମଣ୍ଡିର ସମବାୟ ସମିତିର ସମ୍ପାଦକ ଏଠି ଦେଖା ଦେଉନାହାନ୍ତି। ଆଉ ଆମର ଟୋକନ ଥିଲା 16 ଫେବୃଆରୀ ଆଉ 23 ତାରିଖ, ଆମକୁ ଟୋକନ ଦେଲେ ନାହିଁ। ଆମେ 9 ତାରିଖର ବଳକା ଧାନ ମାର୍ଚ୍ଚ 4 ତାରିଖରେ ଉଠାଉଥିଲେ, ଆମେ ଆଜି ଏଠି ହରତାଳ କରିବାରୁ ଆମକୁ ଟୋକନ ଦେଲେ ଏବଂ ଆମେ କହିଲୁ ଏଇ ଏବେ ତ ଆମର ଅବଧି ଗଲାଣି, ଆମେ ଧାନ କେବେ ଦେବୁ? ଏହା କହିବା ଦ୍ୱାରା ସେ CSO ପାଖକୁ ଆମକୁ ଧରିକି ଯାଇଥିଲେ। CSO କହିଲେ ତମର ଟାର୍ଗେଟରୁ ଅଧିକା ଧାନ କିଣା ସରିଲାଣି, ତେଣୁ କାକୁଡ଼ିଆକୁ ଆଉ ଧାନ ଦେବୁନି। ତା ବାଦେ ଆମେ ଆସିକି ଗାଡ଼ି ଛେକିଲୁ ଏବଂ ଗାଡ଼ି ଛେକା ଦ୍ୱାରା ସେ ଆମର ସମ୍ପାଦକ ମହୋଦୟ କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ମାସ ଆସିବ ମୁଁ ତମକୁ ଭାଗ କରିକିରି ଦେଇଦେବି, କିନ୍ତୁ ଆଉ ପରେ ଯେତିକି ମାସ ଆସିଲା ସେ ଦେବା ପାଇଁ ନାରାଜ ହେଲେ, ତେଣୁ ବାଧ୍ୟ ହେଇକିରି 25 ତାରିଖରୁ ଆମେ ତାଲା ପକାଇ ଏଠି ହରତାଳ କରୁଛୁ। ଆଉ ବିଗତ ଦିନରେ ଯେତିକି ଧାନ ମଣ୍ଡିରୁ ଯାଇଛି ସେମାନେ ମିଲର ସହିତ ଆଉ ସମ୍ପାଦକ ମହୋଦୟ ଅସାଧୁ ମେଣ୍ଟ କରି ଯେଉଁମାନେ ଚାଷ କରିନାହାନ୍ତି ତା ଯାହାର ଅଧିକା ଜାଗା ଅଛି ତାଙ୍କ ନାଁରେ ଟୋକନ ତିଆରି କରାଇ ତାଙ୍କ ଧାନରେ ବିକ୍ରି କରି ସେମାନେ ମାଲାମାଲ ହେଇଯାଉ ହଉଛନ୍ତି। ଆଜ୍ଞା, 3ଟି ପଞ୍ଚାୟତର ଲୋକ ଏଠି ମଣ୍ଡି ଉପରେ ନିର୍ଭର କରୁଛନ୍ତି, କାକୁଡ଼ିଆ, ଡେରେଙ୍ଗ ଏବଂ ବଡ଼ଗୁଣ୍ଡୁରୀ। ତାପରେ ଆମେ CRCOକୁ ଜଣେଇଥିଲୁ, ସେ ମାସ୍କ 800 କ୍ୱିଣ୍ଟାଲର ଛାଡ଼ିଲେ ଏବଂ ଆମର 400 କ୍ୱିଣ୍ଟାଲର ମାସ୍କ ଥିଲା, ଏମିତି 1200 କ୍ୱିଣ୍ଟାଲର ମାସ୍କ ହେଲା ସତ, କିନ୍ତୁ ଟୋକନ ଡେଟ୍ ଯାଇସାରିଲାଣି କହି ଆମଠାରୁ ଆଉ ଧାନ ସଂଗ୍ରହ କରୁନାହାନ୍ତି ଏବଂ 6 ଦିନ ହେଲାଣି ଏଠିକି ତାଲା ପକାଯାଇଛି ଏବଂ ତାଲା ପକାଇବା ପୂର୍ବରୁ ଥାନାରେ ମଧ୍ୟ ଜଣେଇ ଦିଆଯାଇଥିଲା, ହେଲେ କୌଣସି କେହି ଦାୟିତ୍ୱ ନେଉନାହାନ୍ତି କି କେହି କୌଣସି ପ୍ରଶାସନ ଏଠି ଦେଖା ନାହିଁ। ଏବଂ ଦେଖନ୍ତୁ ସିଧାସଳଖ ଦୃଶ୍ୟ କରି ଦେଖୁଛୁ ଆଉ ଥରେ ଏବଂ ଚାଷୀଙ୍କୁ କ'ଣ କହିବେ, ଏଠି ଚାଷୀ କେତେ କ'ଣ ଚାଷୀ ଏଠି ଧାନ ବିକ୍ରି କରିପାରୁନାହାନ୍ତି ଏବଂ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳୁଛି ଏବଂ କେତେ ଦିନ ହେଲାଣି ତାଲା ପକାଇଛନ୍ତି? ବର୍ତ୍ତମାନ ଆମର 200 ଲୋକ ଚାଷୀ ଆମର ଅଛନ୍ତି, ମିନିମମ ଆମର 2ଟା 16 ଡେଟ୍ ଆଉ 23 ଡେଟ୍ରେ ମାନେ ଅଛି ଆମର 4200 କ୍ୱିଣ୍ଟାଲ ଆହୁରି ବାକି ଅଛି, ମାନେ ଆମ ଏ ଚାଷୀ ଯୋଉ 200 ଚାଷୀ ବର୍ତ୍ତମାନ ଏଖୁଣି ହାରାସ ହେଇଗଲେଣି ସବୁ, ମାନେ ଆମର ଯୋଉ ଧାନ ଅଛି ବର୍ତ୍ତମାନ ଆମେ ଚାଷ କଲେ ବି ମାନେ ଯୋଉ ଆଗାମୀ ଇଏରେ ହଳ ଧରିବା ପାଇଁ ବି ଆମେ ଇଏ କରିପାରିବୁ, କରଜ ଆଣିକିରି ଆମେ ଯୋଉ ଇଏ କରିଛୁ ସୁଝଟ ବି କରିପାରିବୁ। ଦେଖନ୍ତୁ ଯୋଉ କହି ରଖିବାକୁ ଚାହେଁ, ଏଠି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ବାରମ୍ବାର ପ୍ରତିଶ୍ରୁତି ଏହି ପ୍ରଶାସନ ପକ୍ଷରୁ ମିଳିଛି ଏବଂ ଚାଷୀଙ୍କର ଧାନ ଉଠିନି। ଏଠି ଏଇ ଯୋଉ ରହିଛି ଚାଷୀଙ୍କର ମାସ୍ ମିଳିଥିଲା, ଯାହା କହିବାକୁ ଗଲେ 4050 କ୍ୱିଣ୍ଟାଲର ମାସ୍ ମିଳିଥିଲା, କିନ୍ତୁ ତାହା ଚାଷୀଙ୍କ ଠାରୁ ଧାନ ନିଆଯାଇନି, ତେଣୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେବ ଏବଂ ଚାଷୀଙ୍କ ଧାନ କେବେ ଉଠେଇବ, ତାକୁ ନେଇ ଅନେକ ପ୍ରଶ୍ନ। ନିହାତି ଭାବରେ ଭାଗିରଥୀ, ଯେ ଚାଷୀଙ୍କ ଧାନ କେବେ ଉଠୁଛି, କାହିଁକିନା ସେମାନଙ୍କ ଅଭିଯୋଗ ଅନୁଯାୟୀ ଫେବୃଆରୀ 16 ଓ 23ରେ ଧାନ
नेबा पई टोकन देबार थिला किंतु कोटना कोठी ए प्रतिश्रुति फेल मारिछि जेंति पई बाध्य होई चासी बारे विभागीय अधिकारी को जणाई छंती एवं सेमाने शेषरे उपाय शून्य होई वर्तमान सेवा समिभाग समिति कार्यालय आगरे 6 दिन धरी ताला पकाई रखिछंती एवं विक्षोभ प्रदर्शन करछंती। बहुत बहुत धन्यवाद आम छेंडीपदा प्रतिनिधि भागीरथी साहू ए बाबतरे आम सहित आलोचना करूथिले।